ଆଜି ଶ୍ରୀପଞ୍ଚମୀ ବିଦ୍ୟାଳୟରେ ମା ବାଗବେବୀଙ୍କର ଆରାଧନାର ନିମଗ୍ନ ଛାତ୍ରଛାତ୍ରୀ। ସେପଟେ ଶ୍ରୀକ୍ଷେତ୍ରରେ ହେବ ରଥକାଠ ଅନୁକୂଳ। ରଥଖଳାରେ ତିନି ରଥର ତିନୋଟି ଧୌରା କାଠକୁ ରଖାଯାଇଛି। ଆବୁଧାବିର ଜାୟଦ ଷ୍ଟାଡିୟମରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ଆଲାନ ମୋଦି। କାର୍ଯ୍ୟକ୍ରମରେ ଭାବୁକ ହେଲେ ପିଏମ୍। ସମ୍ବୋଧନରେ ମୋଦି କହିଥିଲେ, ଏଠାକୁ ମୁଁ ମୋ ପରିବାର ସଦସ୍ୟଙ୍କୁ ଭେଟିବାକୁ ଆସିଛି। ଦେଶ ଆପଣଙ୍କ ପାଇଁ ଗର୍ବ ଅନୁଭବ କରୁଛି। ଆପଣ ଦେଶର ଗୌରବ। ଆରବ ମାଟିରେ ବିଶାଳ ହିନ୍ଦୁ ମନ୍ଦିର, ମୁସଲିମ ଦେଶରେ ପୂଜା ପାଇବେ ହିନ୍ଦୁ ଦେବତା। ଆଜି ଉଦ୍ଘାଟନ କରିବେ ପିଏମ୍ ମୋଦି। ଭାରତୀୟ ସଂସ୍କୃତି ଓ ୟୁଏଇର ପରିଚୟର ପ୍ରତୀକ ଏ ମନ୍ଦିର। ମାର୍ଚ୍ଚ 1ରୁ ଦର୍ଶନ କରିପାରିବେ ସାଧାରଣ ଜନତା। ପିଏମ୍ ମାଗଣା ସୌର ବିଦ୍ୟୁତ ସ୍କିମ୍, ପ୍ରଧାନମନ୍ତ୍ରୀ ସୌର ଘର ଯୋଜନା ଲଞ୍ଚ। ଗ୍ରାମୀଣ ଭାରତକୁ ଶକ୍ତି ପ୍ରଦାନ କରିବାକୁ ବଡ଼ ପଦକ୍ଷେପ। ଶକ୍ତି କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବାକୁ ଟାର୍ଗେଟ୍। ହ୍ରାସ ପାଇବ ଗରିବ ଓ ମଧ୍ୟବିତ୍ତଙ୍କ ବିଦ୍ୟୁତ୍ ବିଲ୍। ବିଦ୍ୟୁତ୍ ଆବଶ୍ୟକତା ପୂରଣ ପାଇଁ ସୌରଶକ୍ତିର ସୁବିନିଯୋଗ। ବର୍ଷାରେ ଭିଜିବ ବସନ୍ତ ପଞ୍ଚମୀ। ଆଜିଠାରୁ ତିନି ଦିନ ଯାଏ ରାଜ୍ୟରେ ଲାଗି ରହିବ ବର୍ଷା। 16 ତାରିଖରୁ ବୃଦ୍ଧି ପାଇବ ରାତିର ତାପମାତ୍ରା। ଘନ କୁହୁଡ଼ି ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।